ଆଚ୍ଛା ଭାଇ ମାନେ, ଏଠି ବହୁତ ଲୋକ ଜମା ହେଇଛନ୍। ଆପଣଙ୍କ ନାଁଟା? ହରିହର ନାୟକ। ହରିହର ନାୟକ। ଆଚ୍ଛା, ଆପଣଙ୍କୁ ତ ସେ ଜୁକାରେ ମୁଁ ଦେଖୁଛି। ହଁ। ଆଚ୍ଛା, ଏଠି ପାଣି ଏ ଗଗରା ଗୁଡା ନେଇକି ଆସିଛନ୍ତି ପାଣି ନେବା ପାଇଁ ବୋଧେ? ଆଜ୍ଞା। ଆଚ୍ଛା, ଆପଣଙ୍କର ଜୁକାରେ କଣ ଟ୍ୟୁବୱେଲ ନାହିଁ? ଅଛି ଟ୍ୟୁବୱେଲ। ଆଚ୍ଛା, ଟ୍ୟୁବୱେଲ ଅଛି, କିନ୍ତୁ ସେଠି ପାଣି ପିଇ ପାରୁନାହାନ୍ତି। ପାଣି ପିଇ ପାରୁନି। କଣ ଅସୁବିଧା କଣ? ଆଇରନ୍ ଭାଗ ବେଶୀ ଅଛି। ଫ୍ଲୋରାଇଡ ଅଛି, ଆଇରନ୍ ଅଛି। ହଁ। ଆଚ୍ଛା, ତେଣୁ ସେ ସାହିର ଲୋକମାନଙ୍କର ବୋଧେ ସେ ଅଣ୍ଟା ବଙ୍କା, ସମସ୍ତେ ଏଇ କୁବା ହେଇକିରି ଚାଲନ୍ତି ନାଇଁ କି? ଆମେ ଆସିଛୁ 1 କିଲୋମିଟର 2 କିଲୋମିଟର ପାଣି ଆଣୁଛୁ। 1 କିଲୋମିଟର ତ ହେଇଯିବ ଏଇଟା ବୁଲିକି ଆସିଲା ବେଳକୁ, ନାଇଁ କି? ହୁଁ। ଆଉ ତାହେଲେ ଏଠି ସାହିଟା ବି ଟିକେ ଛୋଟିଆ ସାହି ହିସାବରେ ଯାହା ହଉ ଟ୍ୟୁବୱେଲ ର ପାଣିଟା ବହୁତ ଭଲ, ନାଇଁ କି? ହଁ, ଭଲ। ଆଉ ତାହେଲେ ଝିଅ ପୁଅ ସମସ୍ତେ ଏଇଠି ଆସିକି ପାଣି ନିଅ? ଆଜ୍ଞା। ହୁଁ। ଆଜ୍ଞା। ତ କଣ କରାଯିବ? ଏଠି ତ ଏଇ ଟ୍ୟୁବୱେଲ ଟା ମୁଁ ଦେଖୁଛି ବହୁତ ଭଲ, ଆଉ ଏଠି ପାଣି ବି ତାର ଆପେ ଆପେ ବାହାରୁଛି, ନାଇଁ କି? ହେଁ? ହୁଁ। ଟ୍ୟୁବୱେଲ ରୁ ଆପେ ଆପେ ପାଣିଟା ବାହାରୁଛି, ତେଣୁ ଯାହା ହଉ ଏଠି ବହୁତ ଲୋକ ଉପକାର ପାଉଛନ୍ତି ତାହେଲେ, ନାଇଁ କି? ହୁଁ। ତ ଦେଖାଯାଉ, ତ ଆମେ ସରକାରଙ୍କୁ ତାହେଲେ ଟିକେ ଜଣେଇବା ଆଜ୍ଞା। ଯେ ଏଠି ଆମେ ଖଡିକାଶୋଳ, ଜୁକା, ଟାଙ୍ଗିଆ ବସା ତିନିଟା ସାହିର ଲୋକ ଏଠୁ ଆମେ ପାଣି ନେଉଛେ ଏବଂ ବ୍ୟବହାର କରୁଛେ, ପିଉଛେ, ଭାତ ତରକାରୀ ସବୁ, ତରକାରୀ ଭାତ ସବୁ ଏଇ ପାଣିରେ ହଉଛି, ନାଇଁ କି? ତ ଏଇଟା ଆମେ ଗୋଟେ ଲେଖିକି ଦେବା, ଆଜ୍ଞା। ସରକାରଙ୍କୁ ଜଣେଇବା। ତ ଟ୍ୟୁବୱେଲ ରେ ଯେହେତୁ ଜୁକା ଆଉ ଖଡିକାଶୋଳରୁ ଆଇରନ୍ ଆଉ ଫ୍ଲୋରାଇଡ ପାଣି ବାହାରୁଛି, ତ ଏଠିକାର ପାଣି ଆମେ ସମସ୍ତେ ନେଉଛେ। ହଁ, ସମସ୍ତେ। ତ ସରକାରଙ୍କୁ ଗୋଟେ ଜଣେଇବା ଯେ ଏଠି ଆମର ଗୋଟେ ସୋଲର ପ୍ଲେଟ ର ବ୍ୟବସ୍ଥା କରୁନ୍, ନାଇଁ କି? ହେଁ, ଯୋଉଟା ଆମେ ଟାଙ୍କିଟା ଗୋଟେ ବସିଲେ ଯାଉ, ସେଠି ପାଣି ତ ଏଟା ଆପେ ଆପେ ବାହାରୁଛି, ପାଣି ଫୁଲ ହେଇଯିବ ଆଉ ଲୋକମାନଙ୍କୁ ନେବା ପାଇଁ ଟିକେ ସୁବିଧା ହବ, ନାଇଁ କି? ହଁ। ତେଣୁ ସମସ୍ତେ ଆମେ ଏଇଟା ଚିନ୍ତା କରି ସରକାରଙ୍କୁ ଗୋଟେ ଲେଖିକି ଦବା ନା କି କହୁଛନ୍ତି? ହୁଁ? ଆଜ୍ଞା, ଦବା। ତ ଏଇନା ବର୍ଷା ଦିନଟା ଆଉ ଟିକେ ଅଧେ ପାଣି ଆପଣଙ୍କର ଧୁଆ ଧୁଇ ପାଇଁ ବି ବିଲ ବାଡି ଗୁଡାକରେ ମିଳିଯାଉଛି, ତ ଖରା ଦିନରେ ତ ଆଜ୍ଞା ଆଉ ମିଳିବନି। ବହୁତ କଷ୍ଟ। ବହୁତ କଷ୍ଟ। ତେଣୁ ସେକେଣ୍ଡ ଟାଇମ ଯଦି ଟ୍ୟୁବୱେଲ ବି ସେଗୁଡାକରେ ଖୋଳା ଯାଏ, ତଥାପି ସେଠି ପାଣି ଆଉ ସେଇ ଫ୍ଲୋରାଇଡ ପାଣି ହିଁ ବାହାରିବ। କ୍ଲୋରାଇଡ ପାଣି ବାହାରିବ, ସେ ପାଣି ବି ପିଇ ହଉନି ସେଟାର। ପାଣି ପିଇ ହଉନି। ପାଣି ପିଇଲେ ସେ ଯେ ଅଣ୍ଟା ବଙ୍କା, ସେ ଛୋଟା ଛୋଟି ସବୁ ଲୋକ ବାହାରୁଛନ୍ତି, ନାଇଁ କି? ତେଣୁ ବହୁତ ଅସୁବିଧା, କାହାର କିଡନୀ ଫେଲ, କାହାର ମାନେ ଦେହରେ ବହୁତ ପ୍ରକାର ଅସୁବିଧା ହଉଛି। ଆଉ ତେଣୁ ଏଇଟା ସରକାରଙ୍କୁ ଲିଖିତ ଭାବରେ ଟିକେ ଜଣେଇକି ଏଠି ସୋଲର ର ବ୍ୟବସ୍ଥା ଯାହା ହଉ କଲେ ଆମେ ତିନିଟା ଗାଁର ଲୋକ ଆମେ ଉପକାର ପାଇବା, ନାଇଁ କି? ହଉ ଭାଇ ମାନେ, ଠିକ ଅଛି, ପାଣି ନିଅନ୍ତୁ। ଧନ୍ୟବାଦ, ନମସ୍କାର।